ମାନେ ଘଣ୍ଟାକେ 20-22 କିଲୋମିଟର ନଗଲେ ସରିବନି, 140 କିଲୋମିଟର। ଆଉ ମୁଁ ତେଣୁ କରି ଚୁଡ଼ା ଚା ଟିକେ ବାଟରେ କୋଠି ଖାଇକି ପଳେଇ ଆସି, କୋଠି ରହିବିନି, ରହିଲେ ବାଟ ସରିବନି। ମୋର ଆଗରୁ ଅଭ୍ୟାସ ଅଛି, 10-12 ବର୍ଷ ହେଲା ଆଗରୁ ଅଭ୍ୟାସ ଅଛି, ଗାଡ଼ି ମଟର ନଥିଲା, ଆମେ ତ ଗରିବ ଲୋକ, ମୋର ଅଭ୍ୟାସ ଅଛି। ହଁ, ତେଣୁ କରି ମୁଁ ଏବେ ଢେଙ୍କାନାଳ ଯାଇଥିଲି, କୋଣାର୍କ ଯାଇଥିଲି, ଆଉ ଇଆଡ଼େ ଭୁବନେଶ୍ୱର କଟକ। ହଁ, କଟକ ଗଲେ ବାରଟା। ହଁ, ବହୁତ ବାଟ ଯାଇଛି। ସାଇକେଲ ଗୁଣ୍ଡିଚା ଭିତରେ ଡୋରି ଲାଗିଲାନି, ମୁଁ 2 ବର୍ଷ ଆସେ, ତା ଡୋରି ଲାଗିଲେ ତ ଆସିବା। ହଁ, ଭାରି ଖୁସି ଲାଗୁଛି, ଏ ବର୍ଷ ଭଗବାନ ଜଗନ୍ନାଥ ଖୁବ ଅନୁଗ୍ରହ କରିଛନ୍ତି, ଏ ବର୍ଷ ବଢିଆ ଲାଗୁଛି, ଖୁସି ଲାଗୁଛି। ହଁ, ଆଉ କଣ ସେକାଶେ ଜେଲ ଖାନାରେ ହେଲେ ଭଳିଆ ଗାଁରୁ ଘରୁ ବାହାର କରିଦେଲେନି, ଆଉ ମନ ବହୁତ ଦୁଃଖ। ହଁ, ଆମ ଓଡ଼ିଶାବାସୀଙ୍କର ମନ ଦୁଃଖ, ମୋ ମନ ନୁହଁ। ହଁ ହଁ, ନୀଳମାଧବ ପୁରା କହିଛି, ଏଠି ଭୋର ପଳେଇଲେ ଏଠି 2-3 ଟା ଆସିକି ଗାଁରେ ପହଞ୍ଚିବି, 2-3 ଟା ଆସିକି ଗାଁରେ ପହଞ୍ଚିବି, ଆସିବାଟା ଗଲାଟା। ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, ପ୍ଲସ୍ ଟୁ ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏମ୍ଏ ମାସକୁ ମାତ୍ର 5,999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଟପାଟଣା, ଭୁବନେଶ୍ୱର।